ଓଡ଼ିଆ ଭାଷାକୁ ମୁଁ ଭଲ ପାଏ। ଓଡ଼ିଆ ଭାଷାରେ କଥା କହିବାକୁ ମୋତେ ଭଲ ଲାଗେ। ଓଡ଼ିଆ ଭାଷାରେ ଲେଖାଲେଖି କରିବା ପାଇଁ ମୋତେ ଭଲ ଲାଗେ। ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ମୀନାକାନ୍ତ ଦାସ। ବାଇ ପ୍ରଫେସନ୍ ମୁଁ ଜଣେ ପ୍ରିଣ୍ଟ ମିଡ଼ିଆ ଗ୍ରାଫିକ୍ ଡିଜାଇନର ଏବଂ ଡିଟିପି ଅପରେଟର। ମୋର ଏଇଟା ହବି ହେଲା, ମୋର ଏଇଟା ନିଶା ହେଲା, ମୁଁ ଯେଉଁଟା ଜାଣିଛି, ମୁଁ ଯେଉଁଟା ଶିଖିଛି ସେଇଟା ଅନ୍ୟମାନଙ୍କୁ ଜଣାଇବା ପାଇଁ ଏବଂ ଅନ୍ୟମାନଙ୍କୁ ଶିଖାଇବା ପାଇଁ ମୋତେ ଭଲ ଲାଗେ। ତ ସେଥିପାଇଁ ମୁଁ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିଛି। ଏଇ ଯେଉଁ ଚ୍ୟାନେଲ୍କୁ ଆପଣମାନେ ଦେଖୁଛନ୍ତି, ଏ ଚ୍ୟାନେଲ୍ର ନାଁ ହେଉଛି ଆଇ କ୍ୟାନ୍ ପବ୍ଲିକେସନ୍। ଏଥିରେ ଆପଣ ମୋର କମ୍ପ୍ୟୁଟର ବି ଶିଖିବା ପାଇଁ, କମ୍ପ୍ୟୁଟର ବିଷୟରେ ଜାଣିବା ପାଇଁ, ଆପଣ ଯଦି ନୂଆ ନୂଆ କମ୍ପ୍ୟୁଟର ଶିଖିବା ପାଇଁ ଚାହୁଁଛନ୍ତି, ତେବେ ହିନ୍ଦୀରେ ଆଉ ଇଂଲିଶ୍ର ତ ବହୁତ ଗୁଡ଼ିଏ ଚ୍ୟାନେଲ୍ ଆପଣ ପାଇବେ କମ୍ପ୍ୟୁଟର ଶିଖିବା ପାଇଁ, କିନ୍ତୁ ସ୍ପେଶିଆଲି ଓଡ଼ିଆରେ ଚ୍ୟାନେଲ୍ ଆପଣ ପାଇପାରିବେ ନାହିଁ, ଯେଉଁଟାକି ପ୍ରାକ୍ଟିକାଲ ଭାବରେ ଆପଣଙ୍କୁ ଯେ ଜଣେ ବୁଝେଇବ, ଯିଏ ଜଣେ ଆପଣଙ୍କୁ କହିବ। ତ ସେଥିପାଇଁ ମାଇକ୍ରୋସଫ୍ଟ ୱାର୍ଡ, ମାଇକ୍ରୋସଫ୍ଟ ଏକ୍ସେଲ୍, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ, ଫଟୋସପ୍, ପେଜ୍ ମଙ୍ଗର, କୋରେଲ୍ର ଓଡ଼ିଆ ଟାଇପିଂ ବିଷୟରେ ମୁଁ ମୋ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବା ପାଇଁ ଯାଉଛି ଏ ଚ୍ୟାନେଲ୍ରେ। ଆଜି ପର୍ଯ୍ୟନ୍ତ ମୁଁ ମାଇକ୍ରୋସଫ୍ଟ ୱାର୍ଡ, ଫଟୋସପ୍, ଭିଡ଼ିଓ ଏଡିଟିଂର କିଛି ସବଜେକ୍ଟ ଏପର୍ଯ୍ୟନ୍ତ ଅପଲୋଡ଼ କରିଛି। ଆଗକୁ ଆହୁରି ବହୁତ ଗୁଡ଼ିଏ ବିଷୟ ଅପଲୋଡ଼ କରିବାର ଅଛି। ତାପରେ କମ୍ପ୍ୟୁଟରରେ ଓଡ଼ିଆରେ ଟାଇପିଂ ଆମେ କେମିତି କରିବା, ସେ ବିଷୟରେ ମୁଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛି। ବର୍ତ୍ତମାନ ସମୟରେ ତିନିଟା ଅକ୍ଷର ଆମକୁ ଦେଖାଯାଉନି ବା ଶୋ କରୁନି, ସେଟା ହେଉଛି ଣଣ୍ଟଣ୍ଟ, ଦ୍ୱିତୀୟତ, ଉଞ୍ଚଞ୍ଚ। ଏ ତିନିଟାକୁ ଫଣ୍ଟ କେମିତି ଶୋ କରିବ, ଆପଣ କେମିତି ମାଇକ୍ରୋସଫ୍ଟ ୱାର୍ଡରେ ତିନିଟା ଅକ୍ଷର ଟାଇପ୍ କରିପାରିବେ, ସେ ବିଷୟରେ ମୁଁ ମଧ୍ୟ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିଛି। ତେଣୁ ଆଗକୁ ଆହୁରି ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଛି। ତେଣୁ ମୋ ଚ୍ୟାନେଲ୍ ସହିତ ଆପଣ କନେକ୍ଟ ହେବା ପାଇଁ, ମୋତେ ଲାଇକ୍ କରିବା ପାଇଁ, ମୋତେ ଉତ୍ସାହ ପ୍ରଦାନ କରିବା ପାଇଁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଏବଂ ଆପଣଙ୍କର ଗୋଟିଏ ଲାଇକ୍ ମୋତେ ବହୁତ ଉତ୍ସାହ ପ୍ରଦାନ କରିବ। ଧନ୍ୟବାଦ।